ଶୁଭ ସକାଳ ପିଲାମାନେ। ଶିକ୍ଷା ସେତୁ ଇ ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ସାହିତ୍ୟ କଳିକା ବହିର ଗଛ କାଠୁରିଆ ପଦ୍ୟର କବି ପରିଚୟ ଏବଂ ପୃଷ୍ଠଭୂମି ବିଷୟରେ ଆଲୋଚନା କରିବା। ପିଲାମାନେ, ଗଛ କାଠୁରିଆ ପଦ୍ୟର କବି ହେଉଛନ୍ତି ନନ୍ଦକିଶୋର ବଳ। ସେ 1875 ମସିହା ଡିସେମ୍ବର 22 ତାରିଖରେ କଟକ ଜିଲ୍ଲାର କୁସୁପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ସର୍ବପ୍ରଥମ ନାମ ଥିଲା ରସାନନ୍ଦ ଜେନା। ପରେ ସେ ତାଙ୍କ ମାଇଁଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିଲେ ଏବଂ ନନ୍ଦକିଶୋର ବଳ ନାମରେ ଜଣାଶୁଣା ହୋଇଥିଲେ। ତାଙ୍କ ସରଳ ଲେଖା ଏବଂ ସେହି ଲେଖା ଗୁଡ଼ିକରେ ଗ୍ରାମ୍ୟ ଜୀବନର ସୁନ୍ଦରତା ସ୍ଥାନ ପାଇଥିବାରୁ ତାଙ୍କୁ ପଲ୍ଲୀ କବି ଉପାଧି ଦିଆଯାଇଛି। ପିଲାଙ୍କ ପାଇଁ ତାଙ୍କ ରଚିତ ନାନା ବାୟା ଗୀତ ସମସ୍ତ ଶିଶୁଙ୍କ ହୃଦୟସ୍ପର୍ଶୀ ହୋଇପାରିଛି। ତାଙ୍କ କବିତା ଗୁଡ଼ିକରେ ଗାଁର ସୁନ୍ଦର ସରଳ ଛବି, ଆଧ୍ୟାତ୍ମିକ ଚିନ୍ତାଧାରା ଏବଂ ସାମାଜିକ ସମସ୍ୟା ତଥା ଅନ୍ଧବିଶ୍ୱାସ ଉପରେ ସଚେତନତାର ବାର୍ତ୍ତା ପ୍ରତିଫଳିତ ହୋଇଛି। ତାଙ୍କ ରଚନାବଳୀ ଗୁଡ଼ିକ ମଧ୍ୟରେ ନିର୍ଝରିଣୀ, ପଲ୍ଲୀଚିତ୍ର, ବସନ୍ତ କୋକିଳ, ତରଙ୍ଗିଣୀ, ଚାରୁଚିତ୍ର, ନିର୍ମାଲ୍ୟ, ପ୍ରଭାତ ସଙ୍ଗୀତ, ସନ୍ଧ୍ୟା ସଙ୍ଗୀତ, କୃଷ୍ଣକୁମାରୀ ଓ ଶର୍ମିଷ୍ଠା ଆଦି ଉଲ୍ଲେଖଯୋଗ୍ୟ। 1925 ମସିହାରେ ତାଙ୍କ ରଚିତ ଉପନ୍ୟାସ କନକଲତା ପ୍ରକାଶିତ ହୋଇଥିଲା। ଏହି ପଲ୍ଲୀକବିଙ୍କର ଦେହାନ୍ତ ହୋଇଥିଲା 1928 ମସିହା ଜୁଲାଇ 1 ତାରିଖରେ। ପିଲାମାନେ, ଆମେ ଯେଉଁ ପାଠଟିକୁ ପଢ଼ିବା, ଗଛ କାଠୁରିଆ, ଏହି ପଦ୍ୟରେ କବି ଗଛର ମହାନତା ବର୍ଣ୍ଣନା କରି ଗଛକୁ ସୁରକ୍ଷା ଦେବା ନିମନ୍ତେ ଏକ ସଚେତନତାର ବାର୍ତ୍ତା ଦେଇଛନ୍ତି। ପ୍ରସଙ୍ଗରେ କାଠୁରିଆଟିଏ ଗଛଟିକୁ ହାଣିବାକୁ ଯିବା ବେଳେ ପିଲାଟିଏ କାଠୁରିଆକୁ ମନା କରୁଛି ଏବଂ କହୁଛି, "ଆରେ କାଠୁରିଆ, ତୁମେ ଏ ଗଛ ହାଣ ନାହିଁ। କାରଣ ଏହି ଗଛରେ ସୁଗନ୍ଧିତ ଫୁଲ ପଛକେ ନ ଫୁଟୁ, ଏହି ଗଛରେ ମଧୁମାଛି ପଛେ ନ ବସୁ, ଏହି ଗଛର ଡାଳରେ କୋଇଲି ପଛେ କୁହୁ କୁହୁ ରାବ ନ କରୁ, ଏ ଗଛରେ ମିଠା ମିଠା ଫଳ ପଛେ ନ ଫଳୁ, କିନ୍ତୁ ଏ ଗଛର ଛାଇରେ ତ ବାଟୋଇଟିଏ ବସିପାରୁଛି। କାଠୁରିଆ, ତୁମେ ଏ ଗଛଟିକୁ ହାଣ ନାହିଁ। ମୁଁ ଯାହା କହୁଛି, ତାହା ଟିକେ କାନ ଦେଇ ଶୁଣ। କାଠୁରିଆ, ଏହି ଗଛଟିକୁ ମୋର ପିତୃପିତାମହ ଅର୍ଥାତ୍ ଅଜା ଲଗେଇଥିଲେ। ସେ ଆମର କେତେ ଦୁଃଖ ସୁଖ ସବୁ ଦେଖିଛି, କେତେ ପୁଅ ଝିଅଙ୍କର ବାହାଘର ଦେଖିଛି। ଆଜି ମନେ ପଡ଼ୁଛି କାଠୁରିଆ, ଏହି ଗଛର ମୂଳରେ ମୁଁ ମୋର ସାଙ୍ଗସାଥିମାନଙ୍କ ଗହଳରେ ଖେଳୁଥିଲି। କିନ୍ତୁ ଏବେ ବାଳକ ବୟସରେ, ଏବେ ବାଲ୍ୟକାଳରେ ବହି ଧରି ଏହି ଗଛ ତଳେ ମୁଁ ସଞ୍ଜ ସକାଳେ ନିଶ୍ଚଳ ହୋଇ ପଢ଼ୁଛି। କାଠୁରିଆ, ତୁମେ ରହିଯାଅ। ସେ ଗଛଟିକୁ ତୁମେ ହାଣ ନାହିଁ। କାରଣ ଏହି ଗଛ ମୋର ପିତୃପିତାମହଙ୍କୁ ଦେଖିଛି ଏବଂ ମୁଁ ଥିବା ପର୍ଯ୍ୟନ୍ତ ତୁମେ ଏ ଗଛଟିକୁ ହାଣିପାରିବ ନାହିଁ। ଯେତେବେଳେ ପୂର୍ବ ଆକାଶରେ ସୂର୍ଯ୍ୟ ଉଦୟ ହୁଅନ୍ତି, ପକ୍ଷୀମାନେ ଏହି ଗଛ ଡାଳରେ ରାବ ଦେଇ ଉଡ଼ିଯାଆନ୍ତି। ତୁମେ ଚାଲିଯାଅ କାଠୁରିଆ। ଏଇ ଗଛଟିକୁ ରଖିବି, ମୋର କଥା ସତ ଏବଂ ତୁମେ ଏ ଗଛଟିକୁ ହାଣିପାରିବ ନାହିଁ।" ପିଲାମାନେ, ତୁମେ ତ ଜାଣିଛ ଗଛ ଆମର କେତେ ଉପକାରୀ। ତେଣୁ ଆମେ ଗଛ ନ କାଟି ଗଛ ଲଗାଇବା ଉଚିତ। ଠିକ୍ ଅଛି। ତେବେ ପିଲାମାନେ, ଆଜି ଆମେ ଗଛ କାଠୁରିଆ ପଦ୍ୟର କବି ପରିଚୟ ଏବଂ ଏହାର ପୃଷ୍ଠଭୂମି ବିଷୟରେ ଆଲୋଚନା କରିସାରିଛେ। ତୁମକୁ ଏହି ସମ୍ବନ୍ଧୀୟ କେତୋଟି ଅଭ୍ୟାସ କାର୍ଯ୍ୟ ମୁଁ ଦେଇଛି, ତାହା ତୁମେ କରିବ। ଏବେ ଆଜିର ଶିକ୍ଷାଦାନକୁ ଏଇଠି ସମାପ୍ତ କରିବା। ଧନ୍ୟବାଦ।